ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ମାଛ ତରକାରୀ। ଆଉ ପ୍ରଥମେ ମୁଁ ଯେଉଁ ମାଛକୁ ମୋ ବୋଉ ଲୁଣ ହଳଦୀ ଦେଇକି ତାକୁ ରଖିଦେଇଯାଇଥିଲା। ଆଉ ମୁଁ ତାପରେ ମୋ ସାନ ଭାଇକି କହିଲି, ମୁଁ ଟିକେ ଯେଉଁ ଆଇଁଷ ପାରିବିନି ତ, ଟିକେ ମାଛଟା ଯେଉଁ ଲୁଣ ହଳଦୀ ଗୋଳେଇ ଦେଇ ଚାଲୁ। ସେଠି ସେ ତାର ଗୋଳେଇ ଦେଇକି ମୋତେ ଦେଇ ଦେଇଗଲା। ମୁଁ ମୋର ଏପଟେ ଚୁଲିରେ କଡ଼େଇ ବସେଇ ଦେଇକି, ରିଫାଇନ୍ ତେଲ ଥିଲା ଅଳ୍ପ ଯେଉଁ ତେଲ ଜରିରେ, ଆଉ ମୁଁ ତାକୁ ଉଜାଡ଼ି ନଥିଲି, ତ ସେଇଆକୁ ପକାଇଦେଲି। ପକାଇ ସାରିବା ପରେ ତାର ଗୋଟେ ଗୋଟେ ପିସ୍ ମାଛକୁ ବି ପକାଇଦେଲି। ଆଉ ଆପଣମାନେ ଟିକେ କମେଣ୍ଟ କରି କହିବେ ତ ଏଇ ମାଛର ନାଁ କ'ଣ? ମୋତେ ଜଣା ନାହିଁ ସେ ମାଛ କ'ଣ। ମୁଁ କେବଳ ବାହାଲ ମାଛ ଚିହ୍ନିଛି, ଆଉ ଯେଉଁ ଘରଗଳି ମାଛ ଚିହ୍ନିଛି, ଆଉ ସବୁ ଆଉ ଶେଉଳ ପାଳିଆ ଚିହ୍ନିଛି, ଆଉ ଅଲଗା ମାଛ କିଛି ବିଶେଷ ଚିହ୍ନି ନାହିଁ। କେବଳ ମୁଁ ଖାଇବାଟା ଜାଣିଛି, ଆଉ ଚିହ୍ନା ଚିହ୍ନି ଜାଣିନି। ଆଉ ମୁଁ ମୋର ଏପଟେ ମାଛ ଭାଜୁଲି, ଆମ ପୁଷୁକୁ ବାସ୍ନା ହେଉଛି, ସେଥିପାଇଁ ସେ ଚୁଲି ପାଖ ଛାଡ଼ିକି ଯାଉନି। ଆଉ ତା ଭିତରେ ଶୀତ, ଶୀତ ଦିନରେ ବିଲେଇ ମାନେ ଏମିତି ସବୁ ପୁରା ଚୁଲିରେ ପଶିଛନ୍ତି। କାହାର ସବୁ ଏମିତି ବିଲେଇ ଅଛନ୍ତି ଯେଉଁମାନେ ଚୁଲି ଭିତରେ ପଶିକି ଶୁଅନ୍ତି, ଟିକେ କମେଣ୍ଟ କରି କହିବେ ତ। ତ ସେଠି ମାଛ ଭାଜି ସାରିଲା ପରେ ମୁଁ ମୋର ଏପଟେ ଟମାଟୋ ଦେଇକି ଯେହେତୁ ରୋଷେଇ କରିବି କେବଳ, ତ ରବିବାର ଥିଲା ନା, ସେଥିପାଇଁ ମୁଁ ବହୁତ ଆଇଁଷ ଖାଇପାରୁନି। ତ ଆମେ ଭାଇ ଭଉଣୀ ଆମ ବାପା ଆମେ 3 ଜଣ ଖାଇବୁ, ସେଥିପାଇଁ ମୁଁ ମୋର ଟମାଟୋ ଦେଇକି କେବଳ ଏ ମାଛକୁ ଫ୍ରାଏ କରିବି। ତ ସେଥିପାଇଁ ଟମାଟୋ କଷି ସାରିକି ପାଣି ଦେଇଦେଲି। ଆଉ ଆମ ପୁଷୁକୁ ଦେଖନ୍ତୁ କେତେ ମନ ଦୁଃଖରେ ବସିଛି, ସେ ମାଛ ବାସ୍ନା ହେଉଛି ଆଉ ତାକୁ ଦିଆଯାଉନି ବୋଲି। ଆଉ ସେ ଏବେ କିଛି ଖାଇବାକୁ ଦିଆଯିବନି ତାକୁ, ଆମେ ଖାଇଲେ ସେ ଆମ ସହ ବସିକି ଖାଇବ। ତ ମୋର ଏପଟେ ମାଛ ମସଲାଟା ହେଇଯାଇଥିଲା, ତ ମାଛ ପକାଇ ଦେଇକି ତାକୁ ଅଳ୍ପ ସମୟ ଟିକେ ଫୁଟେଇ ଦେଲି। ଆଉ ଫୁଟେଇ ସାରିବା ପରେ ପୁରା ମୋର ତରକାରୀଟା ପୁରା ପ୍ରସ୍ତୁତ ହେଇଗଲା। ଆଉ ଆଜିର ବ୍ଲଗ୍କୁ ଏଇଠି ରଖିଲି। ଜୟ ଜଗନ୍ନାଥ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।